ଆମର ଗୋଟେ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କଲା ଭିତରେ ଚଣ୍ଡିଖୋଲକୁ ଯଦି ଚଡ଼ିଖୋଲ କହିବେ ଏବଂ ଆଉ ଓଡ଼ିଆ ଯେଉଁ ଶବ୍ଦ ଗୁଡ଼ିକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, ଏଇଟା କ'ଣ ଆମ ଭାଷା ପ୍ରତି ଅସମ୍ମାନ ନୁହଁ କି? ଏକ। ଦୁଇରେ ମୁଁ ଦେଖୁଛି, ପାଣ୍ଡିଆନ ମହୋଦୟ କଲେଜମାନଙ୍କୁ ଯାଇକି ଯେଉଁ ଭାଷଣ ଦେଉଛନ୍ତି, ମୁଁ ଦେଖୁଛି ଆମ ଓଡ଼ିଆ ପିଲାଙ୍କୁ ସିଏ କେଉଁ ଭଳି ଓଡ଼ିଆ କହୁଛନ୍ତି। ସିଏ ଏ ପ୍ରଶ୍ନର ତାଙ୍କୁ ଜବାବ ଦେବାକୁ ପଡ଼ିବ। ଆଗାମୀ କାଲି ଓଡ଼ିଆର ଅସ୍ମିତା ନେଇକି ଯେଉଁ ଲଢ଼େଇ ହେବ, ସେଠି ପାଣ୍ଡିଆନକୁ ଜବାବ ଦେବାକୁ ପଡ଼ିବ, ତୁମେ କି ଓଡ଼ିଆ କହୁଛ? କେଉଁ ଭାଷା ଏଇଟା ତୁମର? ତାମିଲ ହାତରେ ଓଡ଼ିଆର ଅସ୍ମିତା କେବେ ହେଲେ ସୁରକ୍ଷିତ ହେବ ନାହିଁ। ଓଡ଼ିଆ ଭାଷା ସମୃଦ୍ଧ ହେବ ନାହିଁ। ଓଡ଼ିଆ ଭାଷାର ଗାରିମା ରହିବ ନାହିଁ। ଇଏ ତାମିଲ ଯେତେ ପର୍ଯ୍ୟନ୍ତ ନ ହଟିଛନ୍ତି, ସେତେ ପର୍ଯ୍ୟନ୍ତ ଓଡ଼ିଆ ଭାଷା କେବଳ ଏଇ ଯେଉଁ ସ୍ଲୋଗାନରେ ରହିବ। ବିଶ୍ୱ ଭାଷା ସମ୍ମିଳନୀକୁ ଆମର ବହୁତ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେହି ସମୟରେ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଓଡ଼ିଆ ଭାଷା ସମ୍ମିଳନୀ କରିଦେଲେ ଓଡ଼ିଆ ଭାଷା ବଞ୍ଚିବ ନାହିଁ। ଓଡ଼ିଆ ଭାଷାକୁ ଆହୁରି ଆଦୃତ କରିବା ପାଇଁ, ପ୍ରସାରିତ କରିବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ଯେଉଁ କାମ ଦରକାର, ଯେଉଁ କାର୍ଯ୍ୟ ଦରକାର, ତାହା ତାମିଲ ହାତରେ ହେବ ନାହିଁ। ଏକଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ। ଆମେ ନିଶ୍ଚିତ ଗର୍ବିତ ଅନୁଭବ କରିବା କଥା ଯେ ଗୋଟେ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଉଛି। ଭଲ କଥା, ଆମେ ଖୁସି ହେବା କଥା। କିନ୍ତୁ ଓଡ଼ିଆ ଭାଷାର ପ୍ରସାର କିଏ କରିବ? ତାମିଲ କରିବେ? ଯେଉଁ ଭାଷା ଓଡ଼ିଆକୁ ଯେଉଁ କଦର୍ଥ କରି କହୁଛନ୍ତି ଯେଉଁ ଲୋକ, ଯାହା ହାତରେ ବର୍ତ୍ତମାନ ଓଡ଼ିଶାର ଶାସନଭାର ଅଛି, ତାମିଲ କ'ଣ ଓଡ଼ିଶାର ଓଡ଼ିଆ ଭାଷାକୁ ପ୍ରସାରିତ କରିବେ? ଇଏ ହେଉଛି ବଡ଼ ପ୍ରଶ୍ନ ଚିହ୍ନ। ଦ୍ୱିତୀୟ ପ୍ରଶ୍ନ ଚିହ୍ନ ହେଉଛି, ଆଉ ସେଇ ଓଡ଼ିଶାରେ ମୋତେ କହନ୍ତୁ, ଏ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା, 25 ବର୍ଷ, ଗୋଟେ ପିଲା ଯଦି ମା ପେଟରୁ ଜନ୍ମ ହେଉଛି, 5 ବର୍ଷ ପରେ ସେ ଓଡ଼ିଆ କହିପାରୁଛି, ପ୍ରାଞ୍ଜଳ ଓଡ଼ିଆ କହୁଛି, ମା ତା ଭାଷାରେ କହୁଛି।